ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଥାଳି ଧରିକି ଟିକେ ବସିଛି, କିଏ ଖଣ୍ଡେ ଦେବ ମୋତେ। ଆଜି ଆମର ମକର ସଂକ୍ରାନ୍ତି ପାଇଁ ପ୍ରିପାରେସନ୍ ଚାଲିଛି। ବାଦାମ କୁଟୁଛି ମୁଁ ଏଠି, ଗୁଡ଼ ଆଉ ଚାଉଳ ଚୁନା, ଚାଉଳ ଚୁନା, ନଡ଼ିଆ କୋରା ସବୁ ରଖା ହେଇଛି କରିବା ପାଇଁ। ଏଠି ମୁଁ ଗୁଡ଼କୁ ପାଗ ଧରିନି। ଆଉ ଏଠି ଆମର ଦେଖନ୍ତୁ, ମୁଁ ରଖିଛି ଯାଉ କରିବା ପାଇଁ କି, ଯାଉ ପିଠା କରିବା ପାଇଁ କି। ସବୁ ଏଠି ହେଇଗଲା। ଆମର ଖଳି ଧରିବା ପାଇଁ ହେଇଗଲା। ଖଳି କରିସାରିଲା ପରେ ଖଳିକି ଗୋଟେ ସାଇଡ଼କି ରଖିଦେବି। ଦେଖନ୍ତୁ କେମିତି ହେଇଛି। ମୁଢ଼ି ଉଖୁଡ଼ା କରିବା ପାଇଁ ନଡ଼ିଆ କାଟୁଛି। ମୁଢ଼ି ଉଖୁଡ଼ା କରିବା ପାଇଁ ପାଗ ଧରା ହେଲା। ବାଦାମ ନଡ଼ିଆକୁ ଗୁଡ଼ରେ ପାଗ ଧରିଦେବେ। ଧରି ସାରିଲା ପରେ ତାପରେ ମୁଢ଼ିକି ଛାଡ଼ିବେ। ଦେଖନ୍ତୁ କେମିତି। ମୁଁ ଏଥିରେ ଟିକେ ଫୁଡ଼୍ କଲର୍ ଦେଇଛି, ମାନେ କଲର୍ ଆସିବା ପାଇଁ। କେମିତି ହେଇଗଲା ଦେଖନ୍ତୁ। ମୁଢ଼ି ଉଖୁଡ଼ା ଆମର ହେଇଗଲା। ମୁଢ଼ି ଉଖୁଡ଼ା ଏଠି ଶଶୀ, ମୁଁ, ବାପା ସମସ୍ତେ ବସିକି ମିଠେଇ କରିବା ପାଇଁ ଲାଗିଛୁ। ଖଜା, ଫେଣି, ନିମକି ଏସବୁ ତିଆରି ହେଉଛି। ଶଶୀ ଗୋଲ ଗୋଲ କରୁଛି, କ'ଣ ଗୋଟେ ଭାବିଛି। ଆଉ ମାନେ ମାନେ ଭାବୁଛି କେତେବେଳେ ହେବ, ମୁଁ ଖାଇବି। ସମସ୍ତେ ମିଶିକି ପ୍ରିପାରେସନ୍ରେ ଲାଗିଛୁ। କ'ଣ କରିବା, ଏଇ ତ ଜୀବନ। ବାପାଙ୍କୁ ଏଠି ଦେଇଛୁ କରିବା ପାଇଁ, ବାପା ବି ବେଲୁଛନ୍ତି। ଯେହେତୁ ଆମର ଗୋଟେ ବେଲଣା ଚକି, ସେଥିପାଇଁ ଶଶୀକି ଆଗକୁ ଦେଖିବେ କେମିତି ସେ ଥାଳିରେ ବେଲୁଛି। ଏଠି ବାପା ତିଆରି କରିଛନ୍ତି। ନିମକି ପାଇଁ ରଖାହେଇଛି। ଏଠି ଦେଖନ୍ତୁ, ଶଶୀ କେମିତି ଥାଳିରେ ବେଲୁଛି, ଭାରି ଫ୍ରଣ୍ଟ। ମୁଁ ଏଠି ଛାଙ୍କିବା ପାଇଁ ନେଇ ଆସିଲି। ଦେଖନ୍ତୁ କେମିତି ଆମର ବବଲ୍ସ ବାହାରୁଛି। ଶଶୀ ଥାଳିରେ ବେଲୁଛି, ପୁରା ଫ୍ରଣ୍ଟ ଅଛି ଥାଳିରେ ବେଲିବା ପାଇଁ। ତା ନିମକି ବି ସବୁ ଦେଖିବ, ଭାରତ ମାନଚିତ୍ର ହେଇଯାଇଛି। ଦେଖନ୍ତୁ କେମିତି ନିମକି ବନେଇଛି। ନିମକି ଆମର ମୁଁ ଛାଙ୍କିକି ଏଠି ରଖିଛି। ଇଏ ବି ମିଠା ବି ଛାଙ୍କିଦେଲି। ସବୁ ତିଆରି ସାରିଲା ପରେ ଶିରାରେ ଛାଡ଼ାଯିବ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ।